ରିସିତା ତମେ କ'ଣ କରିବ କହୁନ? ଆଚ୍ଛା ହଉ, ଆଙ୍କୁ ଟିକେ ପଚାରି ଦେବା। ହାଏ, ମୁଁ ଯେମିତି। କେତେ ବର୍ଷ ତୁମକୁ? ଫାଇଭ। ବସ୍ ବସ୍। ଡର ଲାଗିଲାନି ଯେତେବେଳେ ପ୍ରଥମେ ଯାଇଥିଲ ହର୍ସ ପାଖକୁ? ଡର ଲାଗିଲା ପରେ ଯେମିତି ଅପା କହିଲା, ମମା ବାପା ସେମିତି ହିଁ କହିଲେ, କିଛି ହବନି, ଅପା କେତେ ଭଲ ସେଟା ହର୍ସ ରାଇଡିଂ କରୁଛି, ସେଇଟା ଟ୍ରାଏ କର, ଟ୍ରାଏ କର। ତାପରେ ଯାଇକି ମୁଁ ଘୋଡ଼ା ଚଲାଇବା ଶିଖୁଛି ବିକଜ ଅଫ୍ ମାଇ ମମି ପାପା। ମୁଁ ବି ଆକ୍ଚୁଆଲି ଫାର୍ଷ୍ଟ ମୁଁ ଡରୁଥିଲି, ଆଇ ୟୁଜ୍ ଟୁ ବି ଭେରି ସ୍କେର୍ଡ, ବଟ୍ ଦେନ୍ ଯିଏ ସେଇ ଡରଟାକୁ କଙ୍କର କରିପାରେ ସିଏ ହିଁ ମାନେ ହର୍ସ ରାଇଡିଂରେ ଏକ୍ସେଲ୍ କରିପାରିବ। ଆଜିର ଅତିଥି ହର୍ସ ରାଇଡର ତଥା ଓଡ଼ିଶାର ଗୋଲ୍ଡେନ୍ ଗର୍ଲ ରିଦ୍ଧି ରିଶିତା। ଦେଖନ୍ତୁ ଏପ୍ରିଲ 22 ତାରିଖ ସୋମବାର ସକାଳ 8:30। Presenting sponsor, because precious moments are priceless. Kimji, jeweler since 1936. जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।